এটা କଣ କହୁଛେ ବେହେଲା ବେହେଲା ମାନେ ଏଟା କିନି କଣ କଣ ପାଇଁ ବଜାର କିନି କଣ ଏଇଟା ବଜଉଛୁ ଯେମିତି ଯୋଉ ବଜ ଟିକେ ବଜ ଟିକେ ବଜ ବଜ ଚାରି ଯୁଗେ ବଳାଏ ବୋରେ ମାର ଚାହୁଁଛି ଭିତର ମୁଖ କି କରିବେ ତତେ ମାସ୍ତିରି ମାନେ ମାରେ ଆଇଛୁ ବଳ ଆଜି ମଲେ କାଲି ହେବ ଦୁଇ ଦିନ ଏସବୁ ମାୟା ସଂସାର ପକାଇ ଆସିବେ ମଶାଣି ଦୁଆର ଦେବେ ଗୁବର ମଲା ଗଲା ବୋଲି ଦିଗରି କାନ୍ଦିବେ ଜଣେ ନ ଯିବ ସଙ୍ଗରେ